ହେ ଏଠି କ'ଣ ମାଆ ମାନେ ବସିଛନ୍ତି? ହଁ, ଗ୍ରୁପ୍ ମିଟିଂ ଚାଲିଛି ଆଉ କ'ଣ। ହଉ, ଚାଲୁ ଚାଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରତାପ କ୍ରିଏସନ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଯାଇଛି ସାଲେପୁର ନିଶ୍ଚିନ୍ତକୋଇଲି ସୋମନାଥ ମନ୍ଦିର ବରପଡ଼ାଠାରେ। ହଁ ଆଜ୍ଞା, 52 ଫୁଟର ଆମର ସଙ୍କଟମୋଚନଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହୋଇଛି। 7 ଦିନ ବ୍ୟାପୀ ଦିବାରାତ୍ର ଯଜ୍ଞ ଚାଲିଥିଲା ଆଉ ଭୋଜି ବି ଚାଲିଥିଲା ଦିବାରାତ୍ର। ଆସନ୍ତୁ, ଆଗେ ଆମେ ବୁଲିଯିବା ଯଜ୍ଞ ଯେଉଁଠି ଯଜ୍ଞ ହେଉଛି। ଆପଣମାନେ ବିଶ୍ୱାସ କରିବେନି, 54ଟି ଯଜ୍ଞ କୁଣ୍ଡ ପ୍ରତିଷ୍ଠା ହୋଇଛି। ଏଇଠି 54ଟି ଯଜ୍ଞ କୁଣ୍ଡରେ ଆହୁତି ଦିଆ ହେଉଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଯଜ୍ଞ ଘର। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଯଜ୍ଞ ଘର। ଆଉ 4 ଗୁଣ୍ଠୁ ଉପରେ ଏହି ଯଜ୍ଞ ଘରଟି ହେଇଛି। 4 ଗୁଣ୍ଠୁ ଜାଗା ଉପରେ ହେଇଛି ଆଉ 54ଟି ଯଜ୍ଞ କୁଣ୍ଡ। 54ଟି ନନା ବସିଛନ୍ତି। 54ଟି ଯଜ୍ଞ କୁଣ୍ଡରେ ଆହୁତି ଦିଆହେଉଛି। 54 କର୍ତ୍ତା ଆଉ କର୍ତ୍ତୀ, ମାନେ 108ଟି କର୍ତ୍ତା ଆଉ କର୍ତ୍ତୀ ଅଛନ୍ତି ଆଉ 54ଟି ନନା ମଧ୍ୟ ବସିଛନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆରେ ଯଜ୍ଞ ଘର ଅଛି। ଆପଣମାନେ ଦେଖିଥିବେ, ଛୋଟ ଯେକୌଣସି ଜାଗାରେ ଯଜ୍ଞ ଘର ହୁଏ ଆଉ ଗୋଟେ ଯଜ୍ଞ କୁଣ୍ଡ, ସେଠି ଆହୁତି ଦିଆ ହୁଏ। କିନ୍ତୁ ଏଠି 54 କୁଣ୍ଡିୟ ଯଜ୍ଞ କୁଣ୍ଡ ମାର୍କିଂ ବି ହେଇଛି। କାଳେ ଭୁଲ ହେଇଯିବ ନନାଙ୍କର, କେଉଁ ଯଜ୍ଞ କୁଣ୍ଡରେ ବସିଯିବେ, ସେଥିପାଇଁ 1ରୁ 54 ଯାକେ ଏଠି ମାର୍କିଂ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଯଜ୍ଞ ଘରଟି। ଆପଣ ବି ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଲାଗୁଛି ଆପଣଙ୍କ ଯଜ୍ଞ ଘରଟି। ହଁ ଆଜ୍ଞା, ଏବେ ଆସନ୍ତୁ ଆମେ ବିଗ୍ରହଙ୍କୁ ଦେଖିବା। ଦେଖନ୍ତୁ, ସଙ୍କଟ ମୋଚନ। ଦେଖନ୍ତୁ, 52 ଫୁଟର ସଙ୍କଟ ମୋଚନ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଭୁ ଛିଡ଼ା ହୋଇଛନ୍ତି ଆଉ ହାତରେ ଗଦାଟି ଧରିଛନ୍ତି, ବିଶାଳ କାୟ ଗଦା। ଦେଖନ୍ତୁ, ନନା ଜଣେ ଛିଡ଼ା ହେଇଛନ୍ତି ଗଦା ଉପରେ ଆଉ ଉପରେ ଦୁଇ ଜଣ କ'ଣ ଭାଇମାନେ କରୁଛନ୍ତି? ଆ ହା ହା, ଓହୋ, ପ୍ରଭୁଙ୍କ ପାଇଁ ଗୋଟେ ବଡ଼ ଫୁଲମାଳ ଦେଉଛନ୍ତି। ଦେଖନ୍ତୁ, କେତେ ବଡ଼ ଫୁଲମାଳ। ନନା ଉପରେ ଗଦା ଉପରେ ପୁଣି ଛିଡ଼ା ହେଇଛନ୍ତି, ଲୋକେ ତଳେ ଛିଡ଼ା ହେଇଛନ୍ତି ଆଉ ଦୁଇ ଜଣ ନନା ଉପରେ ଛିଡ଼ା ହେଇଛନ୍ତି, ଯେହେତୁ ଫୁଲମାଳକୁ ଚଢ଼ଉଛନ୍ତି ଭକ୍ତମାନେ। ଦେଖନ୍ତୁ, ଇଏ ହେଉଛି ସେଇ ବଡ଼ପଡ଼ା ସୋମନାଥ ମନ୍ଦିର। ଏଇ ପୁଷ୍କରିଣୀ ମଝିରେ ସୋମନାଥ ଇଏ ହେଉଛି ଅଛନ୍ତି। ମନ୍ଦିର ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଚାଲିଛି ହନୁମାନ ଚାଳିଶା ଦିଆଯାଉଛି ଭକ୍ତମାନଙ୍କୁ। ଦେଖନ୍ତୁ, ଏବେ ତୁଳସୀ ମାଳ ଗୋଟେ ଖସା ହେଲା। ଦେଖନ୍ତୁ, ଆଗେ ଗୋଟେ ବଡ଼ ଗେଣ୍ଡୁ ଗଜରାଟି ପ୍ରଭୁଙ୍କୁ ଚଢ଼ା ହେଉଥିଲା, ଗେଣ୍ଡୁ ଗଜରା। ଏବେ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଭାବରେ ଗୋଟେ ତୁଳସୀ ମାଳ ବି ପଡ଼ିଗଲା। ଆଉ ଏଠି ଚାଲିଛି ବର୍ତ୍ତମାନ, ଏଇଠି ଚାଲିଛି ଆମର ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ବର୍ତ୍ତମାନ ହନୁମାନ ଚାଳିଶା ଚାଲିଛି। ସବୁ କ'ଣ ଯେତିକି କର୍ତ୍ତା ଆଉ କର୍ତ୍ତୀ ବର୍ତ୍ତମାନ ଏଇଠି ଉପସ୍ଥିତ। ପ୍ରଭୁଙ୍କ ପାଖରେ ଜଗନ୍ନାଥ ପ୍ରଭୁ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଦେଖନ୍ତୁ ଅଛନ୍ତି। ସୁଦର୍ଶନ ମହାରାଜ ବି ଅଛନ୍ତି। ଏଠି ବି ଯଜ୍ଞ ଆହୁତି ଦିଆହେଉଛି। ଦେଖନ୍ତୁ, ଯଜ୍ଞ କୁଣ୍ଡ ବର୍ତ୍ତମାନ ଚଳଚଞ୍ଚଳ। ଏଠି ସୂର୍ଯ୍ୟ ପୂଜା ହେଇଥିଲା। ଦେଖନ୍ତୁ, ଏଠି ସୂର୍ଯ୍ୟ ପୂଜା ହେଇଥିଲା। ଭୋକ ଗଲାଣି, କ'ଣ କରିବା? ହେଇଲୋ ହେଇଲୋ, ଦେଖନ୍ତୁ, ଭୋଗ ଜାଗାରେ କେତେ ଭିଡ଼। ଆଉ ସବୁଠି ତ ଖାଲି ଖାଇବା ପାଇଁ ଭିଡ଼। ଆଉ ମୁଁ ବି କ'ଣ କରିବି? ମୁଁ ବି ଭୋକ କଲାଣି, ନିହାତି ମୁଁ ବି ଖାଇବାକୁ ପଳେଇଗଲି। ତ ଦେଖନ୍ତୁ, ଅନ୍ନ, ଡାଲମା, ଖଟା କେତେ ସୁନ୍ଦର ଭାବରେ ପରସି ଦେଉଛନ୍ତି। ଏଠିକାର ଜନସାଧାରଣ ରହୁଛି। ଜୟ ଜଗନ୍ନାଥ।